ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସଂସଦୀୟ ବ୍ୟାପାର ବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରାଇଭେଟ୍ ସେକ୍ରେଟାରୀ ଦୀପ୍ତିରଞ୍ଜନ ବେହେରାଙ୍କର ଅଚାନକ ବଦଳିକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ପ୍ରଭାବଶାଳୀ ମନ୍ତ୍ରୀ ବିକ୍ରମ ଆରୁଖ ବ୍ୟକ୍ତିଗତ ସଚିବ ଦୀପ୍ତିରଞ୍ଜନଙ୍କୁ କାହିଁକି ଅତର୍କିତ ଭାବେ କୋରାପୁଟକୁ ବଦଳି କରାଗଲା ତାକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବିକ୍ରମ କେଶରୀ ଆରୁଖ 2009 ପ୍ରଥମେ ମନ୍ତ୍ରୀ ହେବା ପରେ ଦୀପ୍ତିରଞ୍ଜନ ତାଙ୍କ ଓଏସ୍ଜି ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଦୀପ୍ତିରଞ୍ଜନ ଅନୁଶାସନ ସଚିବ, ଉପସଚିବ, ଯୁଗ୍ମ ସଚିବ, ବ୍ୟକ୍ତିଗତ ସଚିବ ଭାବେ ପଦୋନ୍ନତି ପାଇଥିଲେ। ଆରୁଖ ସହ ଦୀର୍ଘ 12 କାମ କରିବା ପରେ ଗତ ଅଗଷ୍ଟ 2 ଦୀପ୍ତିରଞ୍ଜନଙ୍କୁ ହଠାତ୍ କେବିକେରେ ଯୁଗ୍ମ ପ୍ରଶାସକ ଭାବେ କୋରାପୁଟକୁ ବଦଳି କରି ଦିଆଯାଇଛି। ଏସବୁ ହେଇଛି ପୁଣି ମନ୍ତ୍ରୀଙ୍କ ଅଗୋଚରରେ, କାରଣ ମନ୍ତ୍ରୀଙ୍କ ଅଗୋଚରରେ ତାଙ୍କ ପିଏସ୍ ଅତିର୍କିତ ଭାବେ ବଦଳି କରାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କାରଣ କିଛି ଦିନ ତଳେ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ତାଙ୍କ ସମ୍ପର୍କୀୟ ଭାଇ ପରୋକ୍ଷରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ଆଡ଼କୁ ଆଙ୍ଗୁଳି ଉଠାଇବା, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ସ୍ମାରକପତ୍ର ଦେବା ଓ ଏସବୁ ଭିତରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଅତିରିକ୍ତ ବଦଳି ଓ ଏହା ଭିତରେ କୌଣସି ଲିଙ୍କ୍ ନାହିଁ ତ, ତାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ। କାରଣ ଯେତେବେଳେ ଯିବା ହେଇଥିଲା ଆମେ କହିବା, ଯେତେବେଳେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସୌମ୍ୟଙ୍କ ପରିବାର ଲୋକ ଯାଇଥିଲେ, ତାପରେ ହିଁ ଏଇ ଯେଉଁ ବଦଳି ହେଇଛି, ତ କିଏ କଲା ବଦଳି ଆଉ କାହିଁକି ହେଲା ବଦଳି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ବର୍ତ୍ତମାନ ପାୱାର କରିଡରରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା ବେଳେ କେହି ବି ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ମନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ବି ସମ୍ଭବ ହୋଇପାରିନି। କଥା ରହିଲା ଯେଉଁ ଘଣ୍ଟାଟେ ଭିତରେ ରାତି ଅଧିଆ ଯେଉଁ ରହିଛି ବିକ୍ରମ କେଶରୀଙ୍କର ଯେଉଁ କହିପାରିବା ପିଏସ୍କୁ କାହିଁକି ବଦଳା କରାଗଲା ଆଉ କିଏ ବଦଳେଇଲା, ଘଣ୍ଟାଟେ ଭିତରେ କାହିଁକି ବଦଳା ଗଲା କୋରାପୁଟକୁ, ନିଶ୍ଚିତ ଭାବରେ ଏହା ସହିତ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମହାପାତ୍ରଙ୍କ ମୃତ୍ୟୁ ସହିତ ଏହା କିଛି ଜଡ଼ିତ ଅଛି କି, ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କୁ ସେ ଏହା ସନ୍ଦେହ ଘରକୁ ଟାଣି ଆଣିଛି। ଆଉ ଯାହା ବର୍ତ୍ତମାନ କଥା କୁହାଯାଉଛି ଯେଉଁ ମନ୍ତ୍ରୀ ରହିଛନ୍ତି ବିକ୍ରମ କେଶରୀ ଆରୁଖ, ତ ତାଙ୍କର କହିବା କଥା ମୋତେ କିଛି ଜଣାନାହିଁ, ମୋ ଅଗୋଚରରେ ସବୁ ହେଇଛି, ତ ଘଣ୍ଟାଟେ ଭିତରେ ସବୁ କିଛି କାମ ସରିଗଲା ଆଉ ମନ୍ତ୍ରୀଙ୍କୁ ଜଣାନାହିଁ। ନିଶ୍ଚିତ ଭାବରେ ବହୁତ ପ୍ରକାର ପ୍ରଶ୍ନ ଗୁଡ଼େଇ ତୁଡ଼େଇ ହେଉଛି ମନରେ, ତ ଆପଣମାନଙ୍କୁ କ'ଣ ଲାଗୁଛି କି ଆଉ କାହିଁକି କେଉଁ କାରଣ ପାଇଁ ବଦଳି ହୋଇଛି, ତ ଅଲଗା କିଛି କାରଣ ନା କେବଳ ସୌମ୍ୟଙ୍କ କେସ୍ ପାଇଁ ତାଙ୍କୁ ବଦଳା କରାଯାଇଛି? କାହିଁକିନା ଯେତେବେଳେ ସୌମ୍ୟଙ୍କ ପରିବାର ଲୋକ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ତାପରେ ହିଁ ଏଇ ଘଟଣା ହେଇଛି, ତ ସେଥିପାଇଁ ହିଁ ଡାଉଟ୍ କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।